ସେତେବେଳର ଲୋକମାନେ ତ ଏତେ ଧାନ ଚାଷ କରନ୍ତିନି, ତ ଏଇ ଜିନିଷଟାକୁ ଖାଇକି ସେମାନେ ପୁରା ଦିନ ଦିନ କାଟୁଥିଲେ। ତ ମୋ ଜେଜେମା କହେ କି ସେତେବେଳେ ତ ଧାନ ଚାଷ ଏତେ ନଥିଲା, ତ ଆମେ ସେତେବେଳେ ପ୍ରାୟ ମାଣ୍ଡିଆ କରିକି ଖାଉ। ସେତେବେଳର ଜିନିଷ କଥା କାହିଁ କହୁଛୁ, ତ କେତେ ଦାମୀ ଜିନିଷ ଥିଲା। ହେଲେ ଏବେ ବହୁତ ହି ପଇସା ଯେହେତୁ ବଢି ଯାଉଛି, ହେଲେ ଜିନିଷ କମ ଆସୁଛି। ସେତେବେଳେ ଟଙ୍କେ ନେଲେ ବ୍ୟାଗ ଫୁଲ କରିକି ଆମେ ଆଣୁଥିଲୁ, ହେଲେ ଏବେ 1000 ଟଙ୍କା ନେଲେ ବି ବ୍ୟାଗଟେ ପରିବା ହଉନି। କହିଲେ ହଁ ଠିକ କଥା ନା, ସେତେବେଳେ ଆମେ ମାଣ୍ଡିଆ ଖାଉଥିଲୁ, ତ ଏମିତି ସବୁ ବଢିଆ ବଢିଆ ଜିନିଷ ଖାଉଥିଲୁ। ତମେ ମାନେ ତ ଖାଲି ଏବେ ମ୍ୟାଗି ଚାଉମିନ ଏଇଗୁଡା ଖାଉଛ, ସେଥିପାଇଁ ତମ ପେଟ ସବୁ ଖରାପ ହଉଛି। ଦେଖେ ମାଣ୍ଡିଆ ଡେଲି ଖା, ପେଟ ପୁରା ଥଣ୍ଡା ରହିବ, ଆଉ କିଛି ବି ରୋଗ ହବନି। ମୁଁ କହିଲି ସତ କଥା କି? ତ ମୁଁ ବି ଡେଲି ରୁଟିନରେ ପ୍ରାୟତଃ ମାଣ୍ଡିଆ ଆଡ କରିଛି। ଆମର ତ ପ୍ରାୟ ବି ମାଣ୍ଡିଆ ହୁଏ, ତ ଆମର ଯେହେତୁ ସରି ଯାଇଥିଲା ମାଣ୍ଡିଆ ପାଉଡରଟା, ସେଥିପାଇଁ ଆମ ବୋଉ ପୁରା ତାକୁ ମସ୍ତ ଧୋଇକି ଆଣିଦେଇଥିଲା। ମତେ କହିଲା ଯା ଟିକେ ଶୁକେଇ ଦବୁ। ତ ମୁଁ ଏବେ ଫାଇନାଲି ପଳେଇଲି ଶୁକେଇବା ପାଇଁ। ତାକୁ 10ଟା 11ଟା ବେଳେ ଶୁକେଇଥିଲି, ସେ ଫାଇନାଲି ଶୁକି ଯାଇଥିଲା। ତାକୁ ମୁଁ ଏବେ 3ଟା 4ଟା ବେଳେ ଖରା ଯେହେତୁ ପଳେଇଲା, ତାପରେ ତାକୁ ରଖିବି ବୋଲି ଆସିଥିଲି। ତ ଇଏ ହେଇଗଲା ପରେ ତାକୁ ଆଉ ଯେବେ ବି ପେଶା ହବ, ତ ତାକୁ ଆଉ ଖରା 2-3ଟା ଦିଆହବ ବୋଉ କହୁଥିଲା। ଦେଇ ସାରିଲା ପରେ ମସ୍ତ ପେଶା ହେଇକି ପାଉଡର ହେଇକି ପଳେଇ ଆସିବ। ତ ତାକୁ ଖାଇବେ ବଢିଆ ଲାଗିବ। ଆପଣ ମାନଙ୍କୁ ସବୁ ମାଣ୍ଡିଆ ଯାଉ ଭଲ ଲାଗେ କି ନାହିଁ ମତେ ନିଶ୍ଚୟ କମେଣ୍ଟ କରିକି ଜଣେଇବେ। ତ ଦେଖନ୍ତୁ ଏବେ ଫାଇନାଲି ମୋର ମାଣ୍ଡିଆ ତୋଳା ସବୁ ସରିଲା। ମାଣ୍ଡିଆ ଦିବସ କେତେ ତାରିଖରେ ପଡୁଛି ପ୍ଲିଜ କମେଣ୍ଟ କରିକି ଜଣେଇବେ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ ସେୟାର ସବସ୍କ୍ରାଇବ କରିଦେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।